ଆଜି କାର୍ତ୍ତିକ ପୂର୍ଣ୍ଣିମୀ ହେଲେ କରୋନା କଟକଣା ଯୋଗୁଁ ଏଥର ବୋଇତ ବନ୍ଧାଣକୁ ମନା କରିଛି ପ୍ରଶାସନ। କୌଣସି ଜଳାଶୟ ପୁଷ୍କରିଣୀ ନଦୀରେ ଡଙ୍ଗା ଭସାଣ ହେବ ନାହିଁ। କିନ୍ତୁ କୋଭିଡ କଟକଣା ମଧ୍ୟରେ ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରରେ ବ୍ରତଧାରୀମାନେ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ନିଜର ବ୍ରତ ସମାପନ କରିଛନ୍ତି। ଆଜି ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଡଙ୍ଗା ଭସାଇ ନିଜର ବ୍ରତ ସମାପନ କରିଛନ୍ତି। ସହରର ଉପକଣ୍ଠରେ ଥିବା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ସଙ୍ଗମ ସ୍ଥଳରେ ବ୍ରତଧାରୀମାନେ ସ୍ନାନ କରି କଦଳୀ ପାଟୁଆ ଓ ସୋଲ କାଗଜରେ ତିଆରି ଡଙ୍ଗା ଭସାଇଥିଲେ। ଅତୀତର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବ୍ରତଧାରୀମାନେ ଡଙ୍ଗା ଭସାଇବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଦେଇଥିଲେ।